ମା ବୋଲି ଡାକିଦେଲେ ପ୍ରତିଧ୍ୱନି ଖେଳିଯାଏ ମାଟିରୁ ଆକାଶ ଯାଏ। ମାତ୍ର ସେ ଥାଏ ମୋ ଚେତନାରେ, ସେ ଥାଏ ମୋ ବେଦନାରେ, ପୁଣି ସେ ଥାଏ ମୋ ପ୍ରାର୍ଥନାରେ, ସେ ଥାଏ ମୋ ଆତ୍ମାର ପୁଲକରେ। ମୋ ସମଗ୍ର ସତ୍ତାକୁ ଆଲୋକିତ କରି ପୃଷ୍ଠଭାଗରେ ଠିଆ ହୋଇଥିବା ଦେବୀଟିଏ। ସେ ଜଗିଥାଏ ମୋ ବାଟକୁ, ଆକଟ କରିଥାଏ ମୋ ଚଗଲାପଣକୁ। ମୋ ଆଖିରେ ଟିକିଏ ଲୁହ ଦେଖିଲେ ପାହୁନି ଉଠେ ଅନ୍ତର ଭିତରେ। କୁହ ଏମିତି କିଏ ଅଛି ଯିଏ ଆଉଁସି ଦେଲେ ପିଠିରେ ଗୁଣ୍ଡୁଚି ମୂଷା ଭଳି ମମତାର ସ୍ପର୍ଶ ଆଙ୍କି ହୋଇ ଯାଏ କାଳ କାଳ। ତା ଆଖିର ଲୁହ ଲୁଚାଇ ରଖେ ନିଜ ଭିତରେ। ମୋ ଆଖିର ଟୋପା ଟୋପା ଲୁହ ପୋଛି ଦିଏ ନିଜ ପଣତ କାନିରେ। କୁହ ଏମିତି କିଏ ଅଛି କିଛି ବି ପାଇବାର ଆଶା ନ ରଖି ଦେଇ ଚାଲେ ନିଜକୁ ତିଳ ତିଳ କରି। ସୁଖରେ ଦୁଃଖରେ, ସମ୍ପଦରେ ବିପଦରେ, ଭାବରେ ପୁଣି ଅଭାବରେ ଋଣୀ ହୋଇ ରହିଯାଏ ମୁଁ ତା ଗଳାର ମାଳିଟିଏ ହୋଇ ଚିରକାଳ। ଆପଣ ଶୁଣୁଥିଲେ ରବିନାରାୟଣ ସେନାପତିଙ୍କ ଲିଖିତ କବିତା ମା। ସେଇ ମାକୁ ସମର୍ପିତ ଆମର ଆଜିର ଗପ ବୋଉର ବ୍ଲାକମେଲ୍। ଲେଖକ ଅରବିନ୍ଦ ଦାସ। ତୋ ବୋଉ ବ୍ଲାକମେଲ୍ କରିବାରେ PhD କରିଛି, ବ୍ଲାକମେଲ୍ ମନ୍ତ୍ର ବି ଜାଣିଛି। ପିଲାବେଳେ ବାପାଙ୍କ ଏଇ କଥାପଦକୁ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇ ଭାବୁଥିଲି, ସତରେ କ'ଣ ବୋଉମାନେ ବ୍ଲାକମେଲ୍ କରନ୍ତି? ବ୍ଲାକମେଲ୍ର ପୁଣି ମନ୍ତ୍ର ଅଛି। ସେତେବେଳେ ମନରେ ପ୍ରଶ୍ନ ଉଠେ, ଯଦି ଏମିତି ବୋଉମାନେ କରନ୍ତି ତେବେ କେମିତି? ତୋ ବୋଉ ନିଜ ଦାବି ପୂରଣ କରିବାକୁ ବ୍ଲାକମେଲ୍ କରିବାରେ ଉସ୍ତାଦ। ଚଳଚ୍ଚିତ୍ର ଭିଲେନ୍ ମାନେ ହିରୋ ବା ହିରୋଇନ୍ ମାନଙ୍କୁ ଯେଉଁ ବ୍ଲାକମେଲ୍ କରନ୍ତି ତାହା ତୋ ବୋଉର ବ୍ଲାକମେଲ୍ ତୁଳନାରେ କିଛି ନୁହଁ। ଏମିତିକି ତୋ ବୋଉ ଠାକୁର ଠାକୁରାଣୀଙ୍କୁ ବି ବ୍ଲାକମେଲ୍ କରେ। ବାପାଙ୍କ କଥା ଶୁଣି ବୋଉ ମୁରୁକି ଆସେ ନିର୍ବାକର ଭାବେ। ବୋଉ ଦାବି କରେ। ବୋଉର ଦାବିର ଲିଷ୍ଟ ଢେର ଲମ୍ବା ଥାଏ। ଘର ଚାଳ ଛାପର ବଦଳରେ ଛାତ ପକାଇବା, ଶାଶୁ ଶ୍ୱଶୁରଙ୍କୁ ଚାରିଧାମ ନେଇ ବୁଲେଇବା, ବାପାଙ୍କ ସିଗାରେଟ୍ ବନ୍ଦ କରାଇବା, ମୋ ପାଇଁ ନୂଆ ଡ୍ରେସ୍, ବାପାଙ୍କ ପାଇଁ ସାଇକେଲ ବଦଳରେ ସ୍କୁଟର, କାହାର ଦେହ ଭଲ ହେବା ପାଇଁ ହୋମ ପୂଜା, ନଡ଼ିଆ ଯଚା, ବୋଉ ପାଇଁ ଆଗୁଆ ଗହଣା ଗଢ଼େଇ ଦେବା ଇତ୍ୟାଦି ଇତ୍ୟାଦି ଢେର ଜିନିଷ ଥାଏ ବୋଉର ଲିଷ୍ଟରେ। ସବୁ ଭବିଷ୍ୟତ ପାଇଁ ଅଥବା ଅନ୍ୟର ମଙ୍ଗଳ କାମନା କରି। ହେଲେ ମୁଁ ଆଶ୍ଚର୍ଯ୍ୟ ହୁଏ, ବୋଉ ତ ନିଜ ପାଇଁ ଦିନେ କିଛି ଦାବି କରେ ନା। ଇମୋସନ୍, ଭାବପ୍ରବଣତା ଖୁନ୍ଦି ହେଇଥାଏ ବୋଉମାନଙ୍କ ସେଇ ଦାବିରେ। ଯୋଉକୁ ଆମେ ଅସମ୍ଭବ ବୋଲି ଭାବୁ ତାହା ବୋଉମାନେ ଅନ୍ୟାସାରେ କରେଇ ନିଅନ୍ତି ଏହି ବ୍ଲାକମେଲ୍ ଟାକ୍ଟିକ୍ସରେ, ନିଜ ପିଲାଙ୍କୁ ଓ ସ୍ୱାମୀଙ୍କୁ ମନେଇ ମାରେ। ଆମ ଘର ପଛପଟେ ବାରିରେ ଗୋଟେ ନଡ଼ିଆ ଗଛ। ଜେଜେ କାଳେ ଆଣ୍ଡାମାନ ନିକୋବରରୁ ଏଇ ଚାରା ମଗେଇଥିଲେ ଓ ମୋ ଜେଜେମା ତାକୁ ଲଗେଇଥିଲା ବାପାଙ୍କ ଜନ୍ମ ବର୍ଷରେ। 12 ମାସ ଫଳନ୍ତି ଏଇ ନଡ଼ିଆ ଗଛ। ମୁଁ ଏତେ ଦିନେ ଗଛର ଯତ୍ନ ନେଲି। ଏବେ ମୋ ପୁଅ ଗଛର ଦାୟିତ୍ୱ ତୋ ବୋଉର। ତୋ ସ୍ତ୍ରୀ ମାନେ ମୋ ନାତୁଣୀ ବୋହୂକୁ କହିବୁ ତା ଶ୍ୱଶୁର ଓ ସ୍ୱାମୀଙ୍କ ଗଛର ଯତ୍ନ ନେବ। ତାରିଣୀକୁ ଠିକ୍ ସମୟରେ ନଡ଼ିଆ ପଠେଇବୁ ବାବା ହେଲା। ଲୋକଙ୍କ ନାଁରେ ପୋଡ଼ି ନଡ଼ିଆ ଗଛ, ଘର ପୁଅମାନଙ୍କ ନାଁରେ। ସତରେ ବୋଉମାନେ ଭାବପ୍ରବଣତାର ସୀମା ଦେଇଯାଆନ୍ତି। ଗଛର ଯତ୍ନ ଦେଖାଶୁଣା କରିବା ବାହାନାରେ ସେମାନେ ତୁମକୁ ଭିଟାମାଟି ଘରର ଦାୟିତ୍ୱ ଧରେଇ ଦିଅନ୍ତି। ବାପାଙ୍କ ନାଁରେ ଥିବା ସେଇ ଗଛଠାରୁ 10-15 ଫୁଟ ଦୂରରେ ଆଉ ଗୋଟେ ଗଛ। ବୋଉ ଲଗେଇଥିବା ମୋ ନାଁରେ ଅନ୍ୟ ଗୋଟିଏ ନଡ଼ିଆ ଗଛ। ମୋ ପୂର୍ବରୁ ବୋଉର 3ଟା ପିଲା ଜନ୍ମ ବେଳେ କାଳେ ମରିଯାଇଥିଲେ। ଘରେ ସମସ୍ତେ ଆଶା ଛାଡ଼ିଦେଲେ, ହେଲେ ବୋଉ ଆଶା ଛାଡ଼ି ନଥିଲା। ତାରିଣୀକୁ ବାରି ନଡ଼ିଆ ଯାଚିଥିଲା। ଜେଜେମା କାଳେ ବୋଉକୁ କହିଥିଲା ମାନସିକ କରି ନଡ଼ିଆ ଗଛ ଚାରିରେ ଲଗାଇବା ପାଇଁ। ପିଲାଟିଏ ହେଲେ ସେଇ ଗଛର ପ୍ରତିକାନ୍ଦି ନଡ଼ିଆରୁ ଗୋଟେ ତାରିଣୀକୁ ପଠେଇବା ପାଇଁ। ସେଇ ଗଛଟା ପରା ତୋର, ଦେଖୁନୁ କେମିତି ନଡ଼ିଆ ଖୁନ୍ଦି ହେଇଛି। ଆଙ୍ଗୁଠି ଦେଖାଇ ଦ୍ୱିତୀୟ ଗଛକୁ ଦେଖାଇ ବୋଉ କୁହେ। ସରଳତାରେ ମୁଁ ପଚାରି ବସେ, ଆଉ ଗୋଟେ ଗଛ ଲଗେଇଲୁନି? ହସି ଦେଇ ବୋଉ କୁହେ, ଲୋଭ କରିବା ଖରାପ,
ଠାକୁରାଣୀ ମୋ କୋଳକୁ ତତେ ଦେଲେ, ମୋ ପାଇଁ ସେତିକ ଯଥେଷ୍ଟ। ତୋ ସ୍ତ୍ରୀ ଆସୁ ଆଉ ଗୋଟେ ଗଛ ତାରି ହାତରେ ଲଗେଇବି। ବୋଉ, ତୋ ପାଇଁ ଗଛଟେ କାହିଁକି ଲଗେଇଲୁନି? ଗଛ ଗୁଡାକ କଣ ଖାଲି ବାପାଙ୍କର, ମୋର? ମୋ ମୁଣ୍ଡକୁ ସଅଳି ହସି ଦେଇ କୁହେ, ମା କଣ ନିଜ ପାଇଁ କିଛି କରେ? ଗଛଟିଏ ତ ଜେଜେମା ତୋ ବାପାଙ୍କ ନାଁରେ, ମୁଁ ତୋ ନାଁରେ ଲଗେଇଥିଲୁ। ଗଛ ତ ଆମର। ପିଣ୍ଡ ଉପରେ ବସି ବାପା ବଡ ପାଟିରେ କୁହନ୍ତି, ଅସଲ ମାଲିକାଣୀ କିଏ ଜାଣିଲୁ ତ? ଗଛ ଖାଲି ଆମ ନାଁରେ, ତୋଟାରେ ଥିବା ସବୁ ନଡିଆ ବିକିବ ତୋ ବୋଉ। ମତେ ଟଙ୍କାଟିଏ ବି ଦିଏ ନା, ସେ ହଉଛି ମାଲିକାଣୀ। ବୋଉ ହସେ, ନିର୍ବିଚାର ହସ। ମୋ ବାହାଘର ପରେ ଲିନା ଥରେ ବୋଉକୁ ସେଇ ଦୁଇ ନଡିଆ ଗଛ ଦେଖାଇ ପଚାରିଥିଲା, ବାପାଙ୍କ ଗଛ ଅପେକ୍ଷା ୟାଙ୍କ ଗଛରେ ଅଧିକ ନଡିଆ ହଉଛି ବୋଧେ? ତୋ ଶ୍ୱଶୁରଙ୍କ ଭଳି ସେ ଗଛ ବି ବୁଢା ହେଲାଣି। ମୋ ଶାଶୁ ପରା କୁହନ୍ତି, ସବୁ ଭଲ ମୋ ପୁଅର, ହେଲେ ଟିକେ ଖୁମାଣିଆ। ଗଛଟା ବି ଭାରି ମନୁଆ, ଗଉଆ ବି, ପୁରା ତୋ ଶ୍ୱଶୁରଙ୍କ ଗୁଣ। ମୋ କଥା କଣ ଶୁଣନ୍ତି? ଫେକିନା ହସି ଦେଇଥିଲା ଲିନା। ବାପା ସେପଟୁ କହୁଥିଲେ, ଦୁନିଆ ଯାକର ଖତ ସାର ତାରି ପୁଅ ଗଛ ମୂଳରେ ଦିଏ। ପ୍ରତିବର୍ଷ ଲୁଣ ଦିଆ ହୁଏ, ଆଉ ସବୁଦିନ ପାଣି ପାଇପ୍ ପକାଇ ତୋ ଶାଶୁ ତା ପୁଅ ଗଛରେ ପାଣି ଦିଏ। ଆଉ ମତେ କଥା ମନେଇବା ପାଇଁ ତୋ ଶାଶୁ କେମିତି ବ୍ଲାକମେଲ କରେ ପଚାରେ ତାକୁ। ରାଗିବ, ରୁଷିବ, ଉପାସରେ ଶୋଇବ। ତେଣୁ ମୋର ଆଉ କି ଖୁମାଣ? ଆମ ବାହାଘର ପରେ ବୋଉର ସେଇ କଥା, ଛୁଆଟିଏ ପାଇଁ ଡେରି କରନା, କେତେବେଳେ କେଉଁ କଥା। ଲିନା ହାତରେ ନଡିଆ ଗଛଟେ ଲଗାଇଥିଲା। ସୋନୁ ଆସିଥିଲା ଲିନା କୋଳକୁ। ବୋଉ ବାପାଙ୍କର ଗୋଡ ତଳେ ଲାଗୁନଥିଲା। ନଡିଆ ପଠାଇଥିଲା ବୋଉ ମୋ ହାତରେ ଠାକୁରାଣୀଙ୍କ ପାଇଁ। ମାନସିକ କରିଥିଲି ବା, ପିଲାଟିଏ ଆସିଥିଲେ ତା ଜନ୍ମଦିନରେ ତୁ ଓ ବୋଉ ପ୍ରତିବର୍ଷ ଏଇ ଗଛ ନଡିଆ ଫଟେଇବେ। ସେଦିନ ବାପାଙ୍କ ଫୋନ, ବୋଉର ହାର୍ଟ ଆଟାକ୍ ହୋଇଛି, ଶୀଘ୍ର ଆ। ଆଇସିୟୁରେ ଥାଇ ବି ଆମକୁ ଦେଖି ହସିଦେଲା। କାନ୍ଦି ପକେଇଲି ମୁଁ। କଣ କରିବି ଭାବି ପାରୁନଥିଲି। ବାପାଙ୍କ ଭଳି ମୁଁ ସ୍ଥିତପ୍ରଜ୍ଞ ନଥିଲି। ସାମାନ୍ୟ କଥାରେ ବିଚଳିତ ହୋଇ ପଡେ। ବୋଉ ପାଇଁ ତ। ବ୍ୟସ୍ତ ହୁଅ ନା, ସବୁ ଠିକ ହେଇଯିବ। ତମେ ବୋଉଙ୍କ ନାଁରେ ନଡିଆଟେ ଠାକୁରାଣୀ ପାଇଁ ମାନସିକ କରିଦିଅ। ଘରକୁ ଆସି ନଡିଆ ଗଛ ଅନେଇଲା ବେଳେ ଭାବୁଥିଲି, କେଉଁ ଗଛରୁ ନେବି? ବାପାଙ୍କ ଗଛରୁ ନା ମୋ ଗଛରୁ? ସୋନୁ ନାଁରେ ଲଗାଇଥିବା ଗଛରେ ତ ଫଳ ଆସିନି। ଆହା, କୋଉ ନାଁରେ ଗଛଟା ଥାନ୍ତା କି? ସତରେ କଣ ମାନସିକ କଲେ ବୋଉ ଭଲ ହେଇଯିବ? ବାପାଙ୍କ କଥା ମନେ ପଡୁଥିଲା, ତୋ ବୋଉ ଠାକୁରାଣୀକି ବି ବ୍ଲାକମେଲ କରେ। ବୋଉ ସିନା ବ୍ଲାକମେଲ ମନ୍ତ୍ର ଜାଣେ, ହେଲେ ମୁଁ କାନ୍ଦୁଥିଲି। ମୁଁ ବୋଉ ଭଲ ହୋଇ ଘରକୁ ଆସିଥିଲା। ସୋନୁ ହାତରେ ଗୋଟେ ନଡିଆ ଚାରା ଲଗେଇ କହିଲି, ବୋଉ, ଏ ଗଛଟା ତୋ ନାଁରେ, ବୁଝିଲୁ? ଏଣିକି ତୋର ଦେହ ଖରାପ ହେଲେ ଏଇ ଗଛରୁ ନଡିଆ ଯିବ। ମୁଁ ସୁରକୁ କହିଛି ଭଲ କରି ଖତ ସାର ଦେବ। ସୋନୁକୁ ନିଜ କାନିରେ ବନ୍ଧା ହୋଇଥିବା କିଛି ଟଙ୍କା ଦେଇଥିଲା ବୋଉ। ପ୍ରତିଥର ନାତି ହାତରେ ଦିଏ ସ୍ନେହର ଲାଞ୍ଚ। ଆର ଥରକୁ ଆସିଲେ ଆହୁରି ଅଧିକା ଦେବି। ମୋ ପାଇଁ ଗଛ ଲଗେଇଛି ମୋ ଛୁଆ, ମୁଁ ମରି ଯାଇଥାନ୍ତି କି? ସୋନୁକୁ ପୁଣି ଆସିବାର ଦ୍ୱାହି। ବୋଉମାନେ ଲୋଭୀ ନିଜ ନାତି ନାତୁଣୀଙ୍କ ପାଇଁ। ବାପା ଟିକେ ଚୁଗଲେଇ କହିଲେ, ଇଏ ତ ଯେମିତି ହସ୍ପିଟାଲ ଯାଉଛି, ଏ ନଡିଆ ଫଳିଲା ଯାଇ ଦେଖ କଣ ହଉଛି। ବାପାଙ୍କ ଉପରେ ବିରକ୍ତ ହୋଇଥିଲି ମୁଁ। ତମେ ବୋଉଙ୍କ ପାଇଁ ନଡିଆ ଯାଚିଥିଲ ପରା? ଲିନା ମନ ପକେଇଦେଲା। ବୋଉ ମୁଣ୍ଡରେ ନଡିଆ ଆଣେ, ସୋନୁ ମୁଣ୍ଡରେ ମୁଁ ଛୁଇଁଲା ପରେ ନେଇଯିବୁ ମାଙ୍କ ପାଇଁ, ଆଉ ଏ 100 ଟଙ୍କା ଚଢେଇ ଦେବୁ। ମାନସିକ ପୂରଣ ହେଲେ ମୁଁ ନିଜେ ଯିବି। ବୋଉର ନିର୍ଦ୍ଦେଶ। ନଡିଆ ଦେଲି ବୋଉ ହାତରେ। ଆଖି ବୁଝି କଣ ସବୁ ମନ ଆସୁଥିଲା ବୋଉ। ବାପାଙ୍କ ଅନୁଯାୟୀ ଏ ସବୁ ବ୍ଲାକମେଲ ମନ୍ତ୍ର ମୁଁ ଶୁଣିବାକୁ ଚେଷ୍ଟା କରିଥିଲି। ବୋଉ ଆଖି ଖୋଲି ମୋ ହାତକୁ ନାଲି ଶାଲୁଙ୍କନା ବନ୍ଧା ନଡିଆ ଓ 100 ଟଙ୍କା ବଢାଇ ଦେଲା। ସୋନୁ ପାଇଁ କଣ ମାଗିଲୁ?
ବୋଉ ମୋ କାନରେ କିଛି କହିଲା। ମୁଁ ଆପା କାବ ହୋଇଗଲି। ଆଶ୍ଚର୍ଯ୍ୟ ହୋଇ ଅନେଇଲି ବୋଉ ମୁହଁକୁ। ଏତେ ବଡ଼ ବ୍ଲାକମେଲ! ମନ୍ଦିରରେ ବ୍ରାହ୍ମଣଙ୍କ ପାଟିରେ ମୋ ଭାବନା ରାଜ୍ୟରୁ ଫେରି ଆସିଲି। ନା, ଗୋତ୍ର କୁହନ୍ତୁ, କାହା ନାଁରେ ନଡ଼ିଆ ମାନସିକ ହୋଇଛି। ମୁଁ ଭାବୁଥିଲି ବୋଉର ସେଇ ପଦ କଥାକୁ। ସୋନୁର ବାହାଘରଟା ଖାଲି ଦେଖନ୍ତି, ଆଉ କିଛି ନୁହେଁ। ତାରି ବାହାଘର ପୂର୍ବ ଦିନ ମୋ ପାଇଁ ନାତି ଲଗାଇଥିବା ଗଛରୁ ଗୋଟେ ନୁହେଁ କାନ୍ଧିଏ ନଡ଼ିଆ ପଠାନ୍ତି, ନିଜେ ନେଇକି ତୋ ସହିତ ଯାଆନ୍ତି। ନିଜ ପାଇଁ ବୋଧେ ବୋଉ ପ୍ରଥମ ଥର କିଛି ମାଗିଥିଲା, ତା ପୁଣି ସୋନୁ ନାଁରେ। ସୋନୁକୁ ଏବେ ମାତ୍ର 8 ବର୍ଷ। ତା ବାହାଘର ହେବ, କାନ୍ଧିଏ ନଡ଼ିଆ ବୋଉ ନେଇକି ଯିବ ମୋ ସହିତ। ସତରେ ଠାକୁର ଠାକୁରାଣୀଙ୍କୁ ବୋଉମାନେ ହିଁ ବ୍ଲାକମେଲ କରିପାରନ୍ତି। ହେଲେ ଏତେ ବଡ଼ ବ୍ଲାକମେଲ! ବୋଉର ହସ ହସ ମୁହଁଟା ମୋ ଆଖି ସାମ୍ନାରେ ଭାସି ଉଠିଥିଲା। ସତରେ ଏମିତି ମଧୁରମୟ ପ୍ରାଣୀବତ ବି ହୋଇପାରେ ବ୍ଲାକମେଲ। ମନ୍ତ୍ରପୁତ ଶ୍ଲୋକଟିଏ, ପ୍ରାର୍ଥନାରେ ସୂକ୍ତି, ସ୍ତବକଟିଏ, ଏଇ ବ୍ଲାକମେଲ। ବୋଉମାନେ ସତରେ ସତରେ ଅଦ୍ଭୁତ ବ୍ଲାକମେଲର। ଏହିପରି ଆଉ ଗପ ଶୁଣିବାକୁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲର ଲିଙ୍କ୍ସ ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଛି। ଆମ ଗପଗୁଡ଼ିକୁ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ।